ଆମର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେବ କେଉଁଠୁ ଷ୍ଟାର୍ଟ ହେବ ଚାଲିବାରୁ ଆଉ ବୁଲିବାରୁ ଚାଲନ୍ତୁ ଯିବା ବୁଲିବାକୁ। ଆଜି ମୁଁ କାହିଁକି ଟିକେ ଫୁଲେଇ ହେଉଥିଲି କହିଲେ, କାହିଁକି ନା ଆଜି ମୁଁ ଟିକେ ସ୍କିନ୍ କେୟାର କରିଦେଇଥିଲି। କେଉଁଦିନ ଗୋଟେ ଭିଡ଼ିଓରେ ସ୍କିନ୍ କେୟାର ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ କୁଆଡ଼େ ଯିବା। ତାପରେ ଆଉ କ'ଣ କିରେ ଟିକେ ଗୁପଚୁପ୍ ଖାଇଦେବା। ଆଉ ଦେଖିଲି ଏଇଠି କ'ଣ ବହୁତ ଭିଡ଼। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଏଇଠି ଗିନା ନେଇ ଠିଆ ହେଇଗଲେ। ମୁଁ ତାଙ୍କୁ କହିଲି ତମେ ଏକା ଏକା ଖାଇବ ନା କ'ଣ? କହୁଛନ୍ତି ଆଉ ତମେ ଖାଇପାରିବନି, ତମେ ପା ଡାଇଟିଂ କରୁଛ। ମୁଁ କହିଲି ହଉ ଦେଖିବା ତାହେଲେ, ଆଉ ଲୋକମାନେ ଖାଉଛନ୍ତି ଦେଖିବା। ଏଇଠି ନା ଭଲ ଓଡ଼ିଶା ଭଳିଆ ଗୁପଚୁପ୍ ମିଳେନି। ଏଇଠି 5-6 ପ୍ରକାରର ପାଣିର ଗୁପଚୁପ୍ ମିଳେ। ମୁଁ ଠିଆ ହେଇ ଖାଲି ଦେଖିଲି, ଲୋକମାନେ ଖାଇ ଚାଲିଥିଲେ। କ'ଣ ଭାବୁଛନ୍ତି ମୁଁ ଖାଇଥିବି ନା ଖାଇନଥିବି? କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତାପରେ ଆମେ ଗୋଟେ ଦୋକାନରେ ପହଞ୍ଚିଗଲୁ। ମୁଁ କହିଲି ଶୁଣୁନ, ଆଜି ମୁଁ ଜମା ରୋଷେଇ କରିବିନି। ମୋ ସ୍ୱାମୀ ବହୁତ ଭଲ, କହିଲେ ହଉ ଠିକ୍ ଅଛି, ତମେ ଏମିତିରେ କେଉଁଦିନ କରୁଛ କି? ସବୁବେଳେ ତ ବାହାରେ ଖୁଆଉଛ। ହଉ ଚାଲ ଆଜି ବି ଆମେ ବାହାରୁ ଖାଇଦେବା ଆଉ। ତାପରେ ମୁଁ କହିଲି ଡାଇଟିଂ ଯୁଆଡ଼େ ଯାଉଛି ଯାଉ, ମ ଟିକେ ଗୋଟେ କେକ୍ ନେଇଯିବା କି? ଏଇ ସପ୍ରେ ନା ବଢ଼ିଆ ବଢ଼ିଆ କେକ୍ ମିଳେ। କହିଲେ ବର୍ଥଡ଼େ କାହାର, କେକ୍ କ'ଣ ହେବ? ମୁଁ କହିଲି ନାଇଁ ନାଇଁ, ମୋତେ ତ ଦରକାର, ବର୍ଥଡ଼େ ହଉ ନ ହଉ କେକ୍ ତ ମୋତେ ଦରକାର। ସେଇଠି ବସିକି କାନ୍ଦିଲି, କିନ୍ତୁ କିଛି ମିଳିଲାନି। କେକ୍ ନା ଫେକ୍। ଚୁପଚାପ ଘରକୁ ଆସିଲି। କ'ଣ ନେଇକି ଆସିଲି କହିଥିଲି ନା ମୁଁ ଖାଇବାକୁ ବନେଇବିନି। ତେଣୁ ଏଇଠି ମୁଁ ନେଇକି ଆସିଯାଇଛି ଛୋଲେ ଭଟୁରେ ଆଉ ମୋ ସ୍ୱାମୀଙ୍କ ପାଇଁ ନାନ୍, କାରଣ ସେ ଭଟୁରେ ଖାଆନ୍ତିନି, ତାଙ୍କୁ ସେ ନାନ୍ ଭଲ ଲାଗେ। ଦେଖିଲି ଏଗୁଡ଼ା କ'ଣ ଏତେ ଅଏଲି। ୱାକ୍ କରିକି ଆଇଲି, ଗୁପଚୁପ୍ ଖାଇଲିନି, ଲାଷ୍ଟକୁ ଡାଇଟିଂ କଲି, ଆଉ ଡିନରରେ ଏଇ ଛୋଲେ ଭଟୁରେ ଖାଇଲି। ହେ ଭଗବାନ, ମୋତେ ଲାଗୁଛି ଏ ଜନ୍ମରେ ମୁଁ ଆଉ ୱେଟ୍ ଲସ୍ କରିପାରିବିନି। ଯାହା ହେଉଛି ହଉ, ମୋ ଭୋକ ତ ଲାଗୁଥିଲା। ଛୋଲେ ଭଟୁରେ ଗରମା ଗରମ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଲା। ଛୋଲେ ଭଟୁରେ ଭଲ ଲାଗେ ନା ପୁରୀ ତରକାରୀ ଭଲ ଲାଗେ? କାହାକୁ କ'ଣ ଭଲ ଲାଗେ କମେଣ୍ଟ ନିଶ୍ଚିନ୍ତ କରିକି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଛୋଲେ ଦେଖୁନାହାନ୍ତି କେତେ ସୁନ୍ଦର ଭଟୁରେ ପ୍ଲେଟ୍ଟା ଲାଗୁଛି।